ଆଜି ଅର୍ଡର ଅଛି, ବାହାଘରିଆ ଅର୍ଡର। 15-16 ଦିନ ହେଲା। ଛତୁ। ବାହାରିଲାଣି ନା? ବାହାରି ଦେଖେ ଦେ। ପୋଟଳ ହଉଛି। ଏମିତି। ପୋଟଳ ହଉଛି, ବାଇଗଣ। ଏତେ ସକାଳୁ ସକାଳୁ ଛତୁ ତୋଳା ଡ୍ୟୁଟି। ବୋଉ, ହାଇ କରିଦେ। ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ସେମିତି ଭଲ ଥାଆନ୍ତୁ। ଆଉ ମୁଁ ବି ଭଲ ଅଛି। ଚାଲନ୍ତୁ, ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବାବୁ, ମୋ ଚ୍ୟାନେଲ୍ ବାବୁ ଚେନା ଏକ୍ସପ୍ରେସକୁ। ଦେଖିବା ସକାଳୁ ସକାଳୁ କ'ଣ କ'ଣ ହେଉଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଛତୁ ବେଡ଼ରେ କେତେ ଛତୁ ହେଇଛି। ଦେଖେଇ ଦେଉଛି ସମ୍ପୂର୍ଣ୍ଣ ଭାବରେ କେତେ ପରିମାଣରେ ଛତୁ ହେଇଛି, କାରଣ ବହୁତ ଦିନ ପରେ ଏଭଳି ଛତୁ ବାହାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଗୋଟେ ବେଡ଼ରେ ହାରାହାରି 700ରୁ। ଆମର ଏଥରକ ଛତୁର ଏଥର ଟିକେ ପରିମାଣଟେ କମି ଯାଇଥିଲା। ଯାହା ହଉ, ଏଇ 17-18ଟା ବେଡ଼ରେ ଆମର ଭଲ ଫଳ ବାହାରିଛି। ତ ସରିଗଲା ପୁରା। ଏବେ ଯିବା, ଛତୁ ତାକୁ ପଲିଥିନରେ ପୁରେଇକି ଓଜନ କରିବା, କାରଣ ବେପାରୀ ଆଉ ଟିକେ ପରେ ଆସି ପହଞ୍ଚିଯିବେ ଛତୁ ନେବା ପାଇଁ, କାରଣ ବାହାଘର ସିଜିନ୍ ତ ଶୀଘ୍ର ଆସିକି ନେଲେ ସେମାନେ ବି ଦୂର ବାଟକୁ ଦେବେ। ଠିକ୍ ଅଛି, ଦେଖିବା ଚିନୁଙ୍କର ଆଉ କେତେ କ'ଣ ଛତୁ ଅଛି ତାଙ୍କ ପାଖରେ। ଛତୁ ତ ଆମର ପାଖାପାଖି ସରିଯାଇଛି ସବୁ, ଆଉ ଅଳ୍ପ ବୋଧେ ଅଛି। ଆଉ ଦେଖନ୍ତୁ, ଏ ଛତୁ ବାହାରିଛି। ଏ ମା, ବୁଢ଼ୀ ମା ଆଉ ବାପା ପୁରା ଲାଗିଛନ୍ତି ସକାଳୁ। ଛତୁ ଆମର ବାହାରିଛି। ଆଜି ଅର୍ଡ଼ର ଅଛି, ବାହାଘରିଆ ଅର୍ଡ଼ର। 15-16 ଦିନ ହେଲା। ଛତୁ ବାହାରିଲାଣି ନା? ବାହାରିଛି ସବୁ। ଦେଖନ୍ତୁ, ଏସବୁ ଫୁଲ ବାହାରି ପଡ଼ିଛି ସବୁ। ଆଜି ଯେହେତୁ ଗରମ ପାଇଁ ଫୁଲ ସବୁ ବାହାରି ପଡ଼ିଛି। ଏସବୁ ପ୍ୟାକିଂ ହେବ। ଦେଖନ୍ତୁ, ବୁଢ଼ୀ ମା ସକାଳୁ ପୁରା ବ୍ୟସ୍ତ। ବୋଉ, ହାଇ କରିଦେ। ସକାଳୁ ପୁରା ବୋଉର କାମ ପୁରା ଛତୁର ଡ୍ୟୁଟି ତାର। ଏ ଦେଖନ୍ତୁ, ଛତୁ ସବୁ ବାହାରିଛି। ଏଣେ ଫସଲ ଏ ସବୁ ରକମ ବାଇଗଣ। ଏ ବାବା ବି ଏଠି ପୁରା ଠିଆ ହେଇ ସକାଳୁ ଆସିକି। ଅନେକ ରକମ। ବାବା, ଛତୁ କେତେ ତୋଳିଛୁ ଆଜି? କୁଇଣ୍ଟାଲ କୁଇଣ୍ଟାଲ। ହାଁ? ସକାଳୁ ବାହାରିଯିବ। କେତେ? ହାତ ଦେଖେ ଦେ, ହାତ ଦେଖେ ଦେ। ନବ। ହାତରେ ଏମିତି ଦେଖେ ଦେ। ପୋଟଳ ହଉଛି। ଏମିତି। ପୋଟଳ ହଉଛି, ବାଇଗଣ। ଏତିକି ବାହାରିଛି। ଛତୁ କେତେ ତୋଳିଲୁ ଆଜି? ବହୁତ ତୋଳିଲୁ? କହିବ ଯଦି ଆଣି ଦେଇଦେବି। ନା ନା, ସେଇଠି ଯାଉଛନ୍ତି, କହୁଛନ୍ତି ନା ନା କାଇଁ, ଏ ଯୋଉ ପରିବା ପାଇଁ ଦିନେ କାଇଁ ନା ନା କହିଲା। The storms we chase are leading us, and love is all we'll ever trust. Yeah, no, I don't wanna. ବାବାଟା। ବଢି ନେଇ। ଛତୁ ପୁରା ଜୋରସୋର ଚାଲିଛି। ଭଳିଆ ହେଇକି ରହିଛି। ହାଁ, ପୁରା ତ ବାଗେଇ ରଖୁଛୁ ତ ପଲିଥିନ୍ ଭିତରେ ପୁରେଇକି। ନଡ଼ିଆ। ପୁରା ସାଇଜ୍ କରି ରଖିବୁ। ମୋ ନଡ଼ିଆ ଚାରା ଦରକାର। ତୋଳା ହେଇଗଲାଣି, ବର୍ତ୍ତମାନ ଖାଲି ପ୍ୟାକିଂ ହେବ। ବସ୍ତାର ପ୍ୟାକିଂ ହେଉଛି। ଦେଖନ୍ତୁ, ଏସବୁ ପ୍ୟାକିଂ ହେବ, ସବୁ ଭଦ୍ରକ ଯିବ। ଆଜି ଆମର ପାଖାପାଖି 15 କିଲୋ କଡ଼ ବାହାରିଛି। ଫୁଲ ବାହାରିଛି କିଲୋ 2 କିଲୋ ବାହାରିଛି ଫୁଲ। ଏସବୁ ଆଜି ବସ୍ତାରେ ସବୁ ପ୍ୟାକିଂ ହେଲା। ଆଉ ଟିକେ ପରେ ଆସିକି ସେମାନେ ସବୁ ଆସିକି ନେଇଯିବେ, ନହେଲେ ମୁଁ ନେଇକି ତାଙ୍କୁ ଦେଇଦିଏ, ତିହିଡ଼ ଦେଇଦିଏ, ଭଦ୍ରକ ପଠାଇଦିଏ। ଗୋଟେ ଦେଖନ୍ତୁ, ସକାଳୁ ବଲ୍ ଧରି ବସିଲାଣି, ବଦମାସ କରୁଥିଲା। ଏବେ ଏ ଯେଉଁ ଡିଜାଇନ ଚୂଳ କଟାଟା ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଡିଜାଇନ ଚୂଳ କଟାଟା ଯେଉଁ ହେଇଛି। ବାବାଟା, ଏ ଯେଉଁ ଡିଜାଇନ ଚୂଳ କାଟିଛୁ, ଏ ଯେଉଁ ସାଇଡ଼ର ଯେଉଁ କ'ଣ ଗାର ଫାର ପକେଇଛୁ, ଇଏ ପୁରା କ'ଣ? କେଉଁଠି ଚୂଳ କାଟିଛୁ? ମୁନା ଅଙ୍କଲ। କେଉଁଠି ସେଟା? ବଳପାଳର। ତୁ ସବୁବେଳେ କାଟୁନା ସେଇଠି? ଆଉ ତୁ କହିଲୁ ନା ଡିଜାଇନ ପାଇଁ, ନା ସିଏ କହିଲା? ତୁ କହିଲୁ। ଏ ଡିଜାଇନଟା କେଉଁଠି ଶିଖିଲୁ? ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଆଉ ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓ ଦେଲେ ଆପଣଙ୍କ ପାଖରେ ଆସି ପହଞ୍ଚିବ। ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ। In